Hello friends, good morning, good afternoon, good evening. Welcome to my YouTube channel. ମୁଁ ପ୍ରଭାତୀ। ଆଜି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ସମଗ୍ର ଓଡ଼ିଶାର ଜିଲ୍ଲାର ଏବଂ ବ୍ଲକକୁ ଆହ୍ୱାନ ଦିଆଯାଇଛି। ପ୍ରଥମେ ମୋ ଚ୍ୟାନେଲକୁ କେହି ନୂଆ କରି ଆସିଥିଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିଏ କରାଇବେ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସଂଘର ସଭାପତି ଏହା ଜଣାଇଛନ୍ତି ଯେ ଯେଉଁମାନେ 10 ତାରିଖ ସେପ୍ଟେମ୍ବର, ସେପ୍ଟେମ୍ବର 10 ତାରିଖ ନିଜ ବିଡ଼ିଓ ଅଥବା ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାଖଲ କରିବେ, ତାଙ୍କ ପାଇଁ ଏହି ଦାବିପତ୍ର ପଠାଇଛନ୍ତି ଏବଂ ଦେବା ପାଇଁ କହିଛନ୍ତି। ଏବଂ ଏହା ମଧ୍ୟ କହିଛନ୍ତି, ଚଳିତ ସେପ୍ଟେମ୍ବର 11 ତାରିଖ ରାଜ୍ୟର ସମସ୍ତ ଇସି ଏକାଠି ହୋଇ ଆହ୍ୱାନ ଏ ଆସନ୍ତୁ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିଧାନସଭା ଘେରାଉ କରାଯିବ। ବିଧାନସଭା 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବା ପାଇଁ ସ୍ଥିରୀକୃତ ହୋଇଅଛି। ସରକାର ଇସିମାନଙ୍କ ସ୍ଥାୟିତ୍ୱ ପାଇଁ ନିଶ୍ଚିନ୍ତ କଲେ ଆମେ ଫେରି ଯିବୁ ବୋଲି କହିଛନ୍ତି। ଅନେକ ଭାବୁଥିବେ ଯେ ଗତ ମାସ ଅଗଷ୍ଟ 9 ତାରିଖରେ ଆମେ ଆନ୍ଦୋଳନ କରିଥିଲୁ, ପୁଣି କାହିଁକି? ତାର କାରଣ ଆପଣ ନିର୍ଣ୍ଣୟ କରନ୍ତୁ। କାରଣ ଗତ ମାର୍ଚ୍ଚ 15ରେ ରାଜ୍ୟସ୍ତରୀୟ ବିକ୍ଷୋଭ ପରେ ମିଶନ ଶକ୍ତି ଅତିରିକ୍ତ ନିର୍ଦ୍ଦେଶକ କହିଲେ, ରିଷ୍ଟ୍ରକ୍ଚରିଂ ହେବ ନାହିଁ, ଇସିମାନଙ୍କୁ ବାହାର କରାଯିବ ନାହିଁ। ନିର୍ବାଚନ ସରିଲା, ନୂଆ ସରକାର କ୍ଷମତାରେ ବସିଲେ। ଏହାପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଲେ, କାହାକୁ ବାହାର କରାଯିବ ନାହିଁ। ଅଗଷ୍ଟ 9 ତାରିଖ ରାଜ୍ୟସ୍ତରୀୟ ଆନ୍ଦୋଳନ ସ୍ଥଳରୁ ସଂଘର ସାଧାରଣ ସମ୍ପାଦକ ଜାନକୀଲତା ନାୟକ, କାର୍ଯ୍ୟକାରୀ ସଭାପତି ସଂଘମିତ୍ରା ଜେନା, ଉପସଭାପତି ପୁଷ୍ପାଞ୍ଜଳି ଜେନା, ରୁକ୍ମଣୀ ସାହୁ, ଝରଣା ମନ୍ତ୍ରୀ, ସରିତା ଦାସ ଓ ରାଜଲକ୍ଷ୍ମୀ ପଣ୍ଡା ପ୍ରତିନିଧି ମଣ୍ଡଳୀ ଯାଇ ମିଶନ ଶକ୍ତି ବିଭାଗର ଅତିରିକ୍ତ ସଚିବ ଏବଂ ବିଭାଗୀୟ ନିର୍ଦ୍ଦେଶକୁ ଦାବିପତ୍ର ଦେଇ ଆଲୋଚନା କଲାବେଳେ ରିଷ୍ଟ୍ରକ୍ଚରିଂ ହେବ ନାହିଁ ବୋଲି ହେବ ନାହିଁ, ବକେୟା ଏଫ୍ଟିଏ ଆଜି ଜିଲ୍ଲାମାନଙ୍କୁ ପଠାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ 23 ଅଗଷ୍ଟରେ ସମ୍ବଲପୁର ସିଡିଓ ତଥା ଇଓ ସମ୍ବଲପୁରର ସମସ୍ତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇ ଦେଲେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ନେତୃତ୍ୱ ରୋଟେସନ୍ ହେବ, ଅର୍ଥାତ୍ ଇସି ପରିବର୍ତ୍ତନ କରାଯାଇ ନୂଆ ଇସି ନିଯୁକ୍ତି ଦିଆଯିବ। ଅନ୍ୟ ଜିଲ୍ଲାରେ ବିପିସି ଓ ବିପିଏମ୍ମାନେ କହିଲେ, ଏହି ଇସିମାନଙ୍କୁ ହଟାଇ ନୂଆ ଇସି ନିଯୁକ୍ତି ଦିଆଯିବ। ରାଜ୍ୟର ମିଶନ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ବିଭାଗୀୟ ଅତିରିକ୍ତ ଶାସନ ସଚିବ, ବିଭାଗୀୟ ନିର୍ଦ୍ଦେଶକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନା ସିଡିଓ ତଥା ଇଓ ଏବଂ ବିପିସି ଓ ବିପିଏମ୍ଙ୍କ ନିଷ୍ପତ୍ତି ଚୂଡ଼ାନ୍ତ? ଏହାଙ୍କ ଉପର କର୍ତ୍ତୃପକ୍ଷ ହେଉଛନ୍ତି କେବଳ ଆମ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ତାଙ୍କ ସରକାର ଆମ ଇସିମାନଙ୍କୁ ସ୍ଥାୟିତ୍ୱ ବ୍ୟବସ୍ଥା କରିବେ। ତେଣୁ ଏହି ବିଧାନସଭା ଅଧିବେଶନ ଚାଲିଥିବାରୁ ଆମେ 11 ସେପ୍ଟେମ୍ବର ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରୁ ସମସ୍ତ ଇସି ନିଜ ଭବିଷ୍ୟତ ସୁରକ୍ଷା ପାଇଁ ଆସିବାକୁ ଆହ୍ୱାନ ଦିଆଯାଇଛି। ଇସିମାନଙ୍କ ସମସ୍ୟା ନେଇ ମୋହନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏ ଲଢ଼େଇ କାହା ବିରୁଦ୍ଧରେ ନୁହେଁ, ମାତ୍ର ଆମ ଇସି ଭଉଣୀମାନଙ୍କ ଜୀବିକା ସୁରକ୍ଷା ପାଇଁ ଏ ଆନ୍ଦୋଳନ ଆବଶ୍ୟକ। ପୂର୍ବରୁ ଅଗଷ୍ଟ 9 ଆନ୍ଦୋଳନକୁ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଏବେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦାଖଲ ପାଇଁ ରାସ୍ତାକୁ ବାହାରିଲେଣି। ତା ସତ୍ତ୍ୱେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ 11 ସେପ୍ଟେମ୍ବର ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାର ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଇତ୍ୟାଦିର ସମସ୍ତ ଇସିଙ୍କ ଯୋଗଦାନ ଆବଶ୍ୟକ। ଏ ଲଢ଼େଇ ଅନ୍ୟ ସଂଘ ଭାଙ୍ଗୁଥିବା ଗୋଷ୍ଠୀ ବିରୁଦ୍ଧରେ ନୁହେଁ। ଆମ ଏ ଆନ୍ଦୋଳନ ମଧ୍ୟ ସିଆର୍ପି, ଏମ୍ବିକେ, ବିପିସି, ବିପିଏମ୍ମାନଙ୍କ ବିରୁଦ୍ଧରେ ନୁହେଁ। ଆମ ଏ ଆନ୍ଦୋଳନ ଇସିମାନଙ୍କ ସ୍ଥାୟିତ୍ୱ, ଜୀବିକା ସୁରକ୍ଷା ଓ ସମ୍ମାନର ସହ ବଞ୍ଚିବାର ଅଧିକାର ହାସଲ ପାଇଁ ଚାଲିଛି। ଜନ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଉପରେ ଚାପ ପକାଇବା ଓ ସରକାରଙ୍କ ନିଷ୍ପତ୍ତି ଭିତ୍ତିରେ ହିଁ ଦାବି ପୂରଣ ସମ୍ଭବ ହେବ। ତେଣୁ ଆମ ହକ୍ ଓ ଅଧିକାର ପାଇଁ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ଜରୁରୀ। ତେଣୁ ନିଷ୍ପତ୍ତି ଆପଣଙ୍କର। ଆଶା କରେ କି ଆପଣ ଏହାର ଗୁରୁତ୍ୱ ଉପଲବ୍ଧି କରି ଐକ୍ୟବଦ୍ଧ ହୋଇ ଆନ୍ଦୋଳନକୁ ସାଫଲ୍ୟ କରିବେ। ଏହା ଥିଲା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ଆହ୍ୱାନ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆର ଭିଡ଼ିଓରେ। Thank you for watching and subscribe now.